ବାଲିଯାତ୍ରାର କ୍ରେଜ୍ ପଡ଼ିଛି 1500ରୁ ଅଧିକ ଷ୍ଟଲ୍। କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ ଉଦ୍ଘାଟିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରା ଓଡ଼ିଶାର ଗୌରବମୟ ଐତିହ୍ୟର ଯାତ୍ରା। ବାଲିଯାତ୍ରା ଏପରି ଏକ ଗଣମହୋତ୍ସବ ଯାହା ଓଡ୍ର, କଳିଙ୍ଗ, ଉତ୍କଳ, ତୋଷାଳୀ, କଙ୍ଗୋଦ ଓ କୋଶଳର ସମନ୍ୱୟ ଭିତ୍ତିକ ଯାତ୍ରା ଅଟେ। ଏହି ଯାତ୍ରାକୁ ଦେଖିବା ପାଇଁ କାହିଁ କେଉଁ ଦୂରଦୂରାନ୍ତରରୁ ଲୋକେ ଧାଇଁ ଆସିଥାନ୍ତି। ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖରେ ଶେଷ ହେବ ପୂର୍ବ ଭାରତର ଏହି ସର୍ବବୃହତ ବାଣିଜ୍ୟିକ ମେଳା। ବାଲିଯାତ୍ରାର ଉଭୟ ପଡ଼ିଆରେ 1500ରୁ ଅଧିକ ଷ୍ଟଲ୍ ଖୋଲିବା ସହ କେବଳ ଉର୍ମାସ ପରିସରରେ 420ରୁ ଅଧିକ ଷ୍ଟଲ୍ ରହିଛି। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ। ଏଥିରେ ଗ୍ରାମୀଣ ଜୀବନ, ଜୀବିକା ଓ ପରମ୍ପରାକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ପ୍ରଦର୍ଶନ କରାଯାଉଛି। ଉଦ୍ଘାଟନ ସମାରୋହରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏହାସହ କଟକ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସହ ବହୁ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ବାଲିଯାତ୍ରାର କଳେବର ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ରାଜ୍ୟ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ମଧ୍ୟ ହେଉଛି ବୋଲି ମୁଖ୍ୟ ଅତିଥି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। କଟକ ସହର ହେଉଛି ଭାଇଚାରାର ସହର, ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏ ବାଲିଯାତ୍ରା ନିଶ୍ଚିତ ଭାବେ ଏକ ସୁଯୋଗ ସୃଷ୍ଟି କରିଛି। ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧିରେ ବାଲିଯାତ୍ରା ସହଯୋଗ କରିବ, ଏ ଆଶା ଓ ବିଶ୍ୱାସ ମୋର ଅଛି। ତେବେ ଚଳିତ ବର୍ଷର ବାଲିଯାତ୍ରାକୁ ଅଧିକ ସୁନ୍ଦର କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଷ୍ଟଲ୍ ସାଙ୍ଗକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।